ନମ୍ବର 1 ପୁଣି ମେ ମାସରେ ଓଡ଼ିଶା ପାଇଁ ବଢ଼ିଛି ବାତ୍ୟାର ଭୟ। ଦକ୍ଷିଣ ବଙ୍ଗୋପସାଗରରେ ଦାନା ଦେଉଛି ଏକ ଲଘୁଚାପ ଯାହା ଆଗକୁ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞ ଏବେଠୁ ଇସାରା ଦେଇଛନ୍ତି। ତେବେ ଏହି ବାତ୍ୟା ଆନ୍ଧ୍ର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ଅନୁମାନ କରାଯାଉଛି। ତେବେ ଏହି ବାତ୍ୟା 2019 ମସିହାରେ ହୋଇଥିବା ଫନି ବାତ୍ୟା ଠାରୁ ବି ଅଧିକ ଭୟଙ୍କର ହୋଇପାରେ ବୋଲି ଆଶଙ୍କା ରହିଛି। ଭୟଙ୍କରୀ ଫନି ବାତ୍ୟା ଠାରୁ ବି 4 ବର୍ଷ ପୂର୍ବରୁ ଯାଉଥିବା ବେଳେ ପୁଣି ଚଳିତ ବର୍ଷ ମେ ମାସରେ ଆଉ ଏକ ବାତ୍ୟା ହେବାକୁ ଆକଳନ ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ଏହି ଆଶଙ୍କାକୁ ବୃଦ୍ଧି କରୁଥିବା ବେଳେ ଆଉ ସପ୍ତାହ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ମିଳିପାରିବ। 5 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହି ଘନୀଭୂତ ବାତ୍ୟା ଅବତରଣ ପରେ ରୂପ ନେବ ବୋଲି କୁହାଯାଇଛି, କିନ୍ତୁ କେବେ ଏହି ଲଘୁଚାପ ଘନୀଭୂତ ହେବ କିମ୍ବା ବାତ୍ୟାର ରୂପ ନେବ ସେହି ଭାରତୀୟ ପାଣିପାଗ ସଠିକ୍ ସୂଚନା ଦେଇନାହିଁ। ତେବେ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଏହି ବାତ୍ୟା ଛୁଇଁବା ସ୍ଥଳରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଶେଷଜ୍ଞ। ନମ୍ବର 2 ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି। ଏହିସବୁ ଜିଲ୍ଲାରେ ପବନ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ଗତିରେ ପବନ ବହିପାରେ। ଅନ୍ୟପଟେ ଆସନ୍ତା 5 ତାରିଖରୁ 11 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର ଓ ଶ୍ରୀଲଙ୍କା ମଧ୍ୟରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଅବପାତରେ ରୂପ ନେଇ ଆଶଙ୍କା ହୋଇପାରେ। ବାତ୍ୟାର ରୂପ ବାତ୍ୟାରେ ପରିଣତ ହେବ କି ନାହିଁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।